ସାଙ୍ଗମାନେ ତ ଆଜି ମୋର ଫାଷ୍ଟ ବ୍ଲଗ ଏଇ ଚ୍ୟାନେଲ ଆଜି ଆମେ ବାହାରିଲେ ସର୍ଟ ବାଉଣ୍ଡ୍ରି ଖେଳ କ୍ରିକେଟ ଖେଳିତେ ତ ଦେଖିବା ଚାଲ କିଏଠି ଖେଳିବା ଆଉ କିଏ କିଏ ଆସୁଛନ୍ତି ଆଗକୁ ଦେଖିବା କଣ କଣ ହଉଛି ଦେଖିପାରୁଥିବେ ଆମେ ଏଇ ବେଟ ପତ୍ର ବେଟ ବଲ ସବୁ ନେଇକି ବାହାରି ଗଲେ ଏଇଟା ବେଟ ପିନୁ ଏଇଟା ତ ଆମେ ତ ସେଇଠି ଆଗକୁ ଆଉ ଜଣେ ଉଠିବ କାହ୍ନା ଭାଇ ବୋଲି ସେ କାହ୍ନା ଭାଇ ଆଉ ଜଣେ ଉଠିବ ରାତି 9ଟା ହେଲେ ଆମେ ଯାଉଛୁ ସର୍ଟ ବାଉଣ୍ଡ୍ରି ଖେଳିତେ ମାନେ ଆମର ଗୋଟେ ଲଙ୍ଗ ବାଉଣ୍ଡ୍ରି ତ ବଲ ଛାଡ ବାଜୁ ନାହିଁ ସର୍ଟ ବାଉଣ୍ଡ୍ରି ଖେଳିତେ ଆଉ ଦେଖିବା ଆଗକୁ କିସ ସର୍ଟ ବାଉଣ୍ଡ୍ରି ଖେଳିବା ନେଇ ଆସିଗଲେ ନୂଆ ବୋଲର ଭାଇ ଦିସ୍ ଇଜ ଅ ମଙ୍କି ଦେଖିପାରୁଥିବେ ଲେଖା ହେଇଛି ତାଙ୍କ ପଛରେ କାହ୍ନୁ ଜର୍ସି ନମ୍ବର 31 କିନ୍ତୁ ସର୍ଟ ବାଉଣ୍ଡ୍ରି ଖେଳିତେ ଆଉଛନ୍ତି ଏଇ ଦେଖିପାରୁଥିବେ ଆସି ପିଲା ସବୁ ପହଞ୍ଚିଗଲେ ଆମର ଏଇଟା ନାଇଟ ମ୍ୟାଚ ବାଉଣ୍ଡ୍ରି ଦେଖିପାରୁଥିବେ କେରକ ହେଇଛି ବାଉଣ୍ଡ୍ରି 7 ଜଣ ପ୍ଲେୟାର ସର୍ଟ ବାଉଣ୍ଡ୍ରି ଆଗକୁ ଚାଲ ଦେଖିବା କିସ ହଉଛି ଜୟ ଜଗନ୍ନାଥ ଦେଖିପାରୁଥିବେ ଏଇ ମ୍ୟାଚ ଟାକୁ ହରାଇ ଦେଲା ଆମର ଗୁଗୁଲୁ ପୁରା ମାନେ ଏକା ରନ ସିଏ ଏକା ଆମର ଥିଲା 26 ରନ ଏକା ସିଏ ମାଡ ଖାଇକି ଲାଷ୍ଟରୁ ଆଉ 8 ରନ ହଉଛି ରଖିଦେଇଛନ୍ତି କିସ କହିବୁ କୁହ ଇଏ ଯାଇକି ପୁରା ଜିରୋ ବଲ ଆଉଟ ଛକା ଆଉ ଯାହା ଆମେ ଖେଳିଛେ ଦେଖିପାରୁଥିବେ ଏଇ ବାଉଣ୍ଡ୍ରିର ଚାଲିଛି ଖେଳ ଆକୁ ଏଇଠି ଛାଡି ଦେଇ ପଳେଇଲେ ତ ମ୍ୟାଚ ଟାକୁ ତ ଫାଇନାଲ ଆମେ ହାରିଗଲେ ମ୍ୟାଚ ଟାକୁ ଆଉ ତାପରେ ଘର ପହଞ୍ଚିକି ଆଉ ବ୍ଲଗ ଟା ଶେଷ କରୁଛୁ ତ ଆସି ଆମେ ଏବେ ଘର ପହଞ୍ଚିଗଲେ ତ ସେଠି ତ ମ୍ୟାଚ ଟା ହାରିଗଲେ ତ ଜୟ ଜଗନ୍ନାଥ ପୁଣି ଦେଖା ହବା ଗୋଟେ ନେକ୍ସଟ ବ୍ଲଗ ରହିଲି।